ମାନେ କେତେ ଦିନ ହେଲାଣି ମାନେ ମୋ ଅଜା ଯୋଉ ମୋ ନାଁ ଦିଏ ତାଙ୍କ ତାକୁ ସବୁ ଆଉଛି ମୋ ପଛରେ ସବୁ ଆଉ ତା ପଛରେ କଣ ଗୋଟେ ସବୁ ଆଉଛି ସବୁବେଳ ପାଇଁ ବା ପଚାରୁନୁ ସତରେ ରାତିରେ ସକାଳ ବେଳା ପଳଉଛି ଯେତେବେଳେ ଶୋଉଛି ସେତେବେଳେ ସେ ଦିଅରେ ଶୋଉନାହାନ୍ତି ଉଠି ଗଲ ଯାଇକି ଖଟ ଦାରରେ ଖଟ ତଳେ ଯାଇକି ଶୋଉଛି ସେ ତୁ କେମିତି ଜାଣିଲୁ କ'ଣ କଲୁ ସେ ଯେଉଁ ହେଲା ଖଟ ତଳେ ରାଗି ଭଳିଆ ହେଇଛି ତାପରେ କେମିତି କହିଲୁ ତାପରେ ତାପରେ ବାଳ ଭଳିଆ ଆସନ୍ତି କେମିତି ଜାଣିଲୁ ତା କଥା ତାପରେ କେମିତି ହସୁଛନ୍ତି କହିଲୁ ବାଣ ଭଳିଆ ହସୁଛନ୍ତି ବା ବାଣ ଭଳିଆ କେମିତି ହସୁଛନ୍ତି ମାନେ କିଛି ହୁଅନ୍ତି କ'ଣ କହିଲି ଖଟରେ କିଛି କ'ଣ କିଛି ତା ପଛରେ ଗୋଟେ କ'ଣ ଶବ ଆଉଛି ସେ କ'ଣ ଦେଖୁଛି ସବୁବେଳ ପାଇଁ କହୁଛି ମୋ ପଛରେ ଗୋଟେ କ'ଣ ଶବଟେ ଆଉଛି ତମେ ଦେଖିବ ନ ସେ ଇଏ ସେ କେବଳ ତାକୁ ଦେଖା ଦଉଛି ତା ଅଜା ଗୋଟେ କିଏ କୁ ଅଜା ତା ନା କ'ଣ କେମିତି କିଳି କିଳିଆ ନଦୀ କରି ଯାଉଛି ମୁଁ ତତେ ସେଇ କଥା କହୁଛି ସେଇ କଥାଟା ଆଉ ପୁରା କିଳିକିଳି କିଳିକିଳି କିଳି ଯାଉଛି ନଡ଼ିଆ ଚରା ମୁଁ ବୋଉଛି ସକାଳ ହେଲେ କେମିତି ଯାଉଛି କହିଲୁ ସବୁ ତାର କିନ୍ତୁ ମରିଯାଉଛି ସକାଳ ହେଲେ ମରିଯାଉଛି ରାତି ଯେମିତି ହବ ଆଖିଟା ଛାଇଟା ପଡ଼ିବନି ଶୋଇଲା ବେଳେ ଦେଖୁଛୁ ନା ଶୋଇଲା ବେଳେ ଦେଖୁନି ତାହେଲେ